ଶୁଭ ସକାଳ ପିଲାମାନେ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ବିଶ୍ୱ ମହାମାରୀ କୋଭିଡ଼-19 ଯୋଗୁଁ ଆମ ରାଜ୍ୟ ସରକାର ଶିକ୍ଷାର ଅଗ୍ରଗତି ନିମନ୍ତେ ଏହି କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି। ଆମେ ତାକୁ ସାକାର କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବା। ଆଜି ଆମେ ତୁମ ସାହିତ୍ୟ ସୌରଭ ବହିର ମୃତ୍ୟୁ ଉପରେ ଜୟଲାଭ କରିଥିବା ଜଣେ ବାଳକ, ମୃତ୍ୟୁ ବିଜୟୀ ବାଳକଙ୍କ ବିଷୟରେ ପଢ଼ିବା। ଏହି ପ୍ରସଙ୍ଗ କ୍ରମରେ ଆମେ ପ୍ରଥମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ଶ୍ରୀଯୁକ୍ତ ଚିନ୍ତାମଣି ବେହେରା ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ପ୍ରତିଭାବାନ ସାହିତ୍ୟିକ ଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ଏସବୁଥିରୁ ପାଇଥିବା ଅଗାଧ ଜ୍ଞାନକୁ ସେ ପ୍ରବନ୍ଧ ଆକାରରେ ଲେଖି ଯାଇଛନ୍ତି। ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁଲେଖାର ସମ୍ପାଦକ ଭାବେ ସେ କାର୍ଯ୍ୟ କରିଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର କୃତି। ଏହି ପ୍ରବନ୍ଧଟିରେ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆଜି ଆମେ ତ ଲେଖକଙ୍କ ପରିଚୟ ବିଷୟରେ ଜାଣିଲେ। ଆସନ୍ତା ପିରିୟଡ଼ରେ ଆମେ ଏହି ପୌରାଣିକ ବିଷୟବସ୍ତୁ ଉପରେ ଧାରଣା ପାଇବା। ପିଲାମାନେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେମାନେ ଘରେ ରହିବ, ସୁସ୍ଥ ରହିବ, ବାପା ମାଆଙ୍କ କଥା ମାନିବ, ମନ ଦେଇ ପାଠ ପଢ଼ିବ, ମାସ୍କର ବ୍ୟବହାର କରିବ, ସାମାଜିକ ଦୂରତା ରକ୍ଷା କରିବ। ରହୁଛି, ଧନ୍ୟବାଦ।